हेलो फ्रेंड्स, वेलकम टू एक्सप्लोरिंग गोल्स। मुझे स्वागत करुच्छे आज इंटराक्शन को। तो आम सहित अच्छा जितेन्द्र, श्रद्धांजलि, सुप्रभा एंड साधना एंड समस्ते आमर सेंट्रल यूनिवर्सिटी झारखंड रे वर्तमान फर्स्ट ईयर बीएड कोर्स कंटिन्यू करुँच जो मैंने कि कंटिन्यूअसली 100% देकि प्रिपेयर करुले जिते सी सेंट्रल यूनिवर्सिटी जो स्वप्न था बीएड एंट्रान्स करवाई से पूरा प्रिपेरेसन करुले। तो आम सहित जोड़ी होती समस्ते बर्तमान झारखंड रु सेंट्रल यूनिवर्सिटी रु। तो पचार कि जानवा जे केमिति तांकर प्रिपरेशन स्ट्रेटजी थिला। अरे सब भल अछ त? ओके ओके, तो देखिले लागु छि जे स्माइलिंग फेस देखिले लागु छि जे हां ठीक ठाक सब थिबो। ओके, एंड आज जाई कि मूवी देख के भी पळे आछन दे माने समस्त। तो माइंड पूरा फ्रेश थिबो, पूरा छुट्टी रो पूरा फायदा उठौछन। एंड जितेंद्र, वर्कलोड केमती कौन अच्छी सेठी, माने केते अधिका केते टाइम रु केते टाइम पर्यंत क्लास करूछ आउ को टाइप रो रहूची डेली लाइफ? सर सकाळ उठिकि 8टा बेले ब्रेकफास्ट कराउ, ब्रेकफास्ट परे जाउ जु बस रे, सर 18 किलोमीटर पाखा पाखी इठ हबो, राइट? बस जाकि सेठी नुवा कैंपस रे हमर क्लास होची, नुवा कैंपस रे सेठी क्लास होची, गोटे प्राय गोटे जगह होची क्लास, परे गोटे किना दीटा जगह होची क्लास, दीटा परे सेठु से आखी रूम रे खाइबाटा खाउछ। अच्छा अच्छा, तापरे वर्कलोड सारे सेठी क्लास सेठी करू आ उधा असाइनमेंट फाजनमेंट दउ जनी सेगुडा के पड़। ओके, वर्कलोड हिंदी विशेष किछ ना? अच्छा अच्छा, ठीक अछि, बहुत बढ़िया कथा। एंड श्रद्धांजलि, तमे मो सहित आगर भी गोटे वीडियो भी करिछलो, प्राय समस्त करिछ मो सहित जे टॉपर स्टॉक रे, केवल सुप्रभा बुदे करनांदि। किंतु केमिति माने केमिति कोनो प्रिपरेशन स्ट्रेटजी थिला श्रद्धा, तमरो रेगुलरली क्लास तो करूतिलो एंड केमिति थिला पूरा टोटल प्रिपरेशन बीएड पई? सर मो जून जून दु फर्स्ट स्टार्ट करली, तापरे आपनकर माने स्पेशल क्लास करली, ता स्पेशल क्लास रु जानली बहुत भलो पढा होए, तापरे एक्सप्लोरिंग गोल ले जाके एक्सप्लोर करली सबो तो वीडियो देखली, तापरे सर सब जो एमसीक्यू उड़ा थला सेटा सब प्रैक्टिस करली, पुनी रेगुलर जो क्लास हुए 7टा रे 8टा रे सब क्लास करे, रेगुलर डेली डेली क्लास करे, आउ से यूट्यूब रे जहा अपन छाड़ंती वीडियो सेडा सब देखे, आउ से उडा को जस्ट से जो क्वेश्चन उडा ठीक थाए से उडा टिके टिके देखि दे, बस सेति की मु माने प्रिपेयर हेतली आउ हे गला सर सी यू सेटी। अच्छा ठीक अछि, बहुत बढ़िया कथा। तो सब मोर टीम रे जत्ते समस्त अछन सब गधिया दल उपरे, गधिया दल हिसाब रे फेमस, केवल तमे गोटे थिला जे कि श्रद्धा गधा। ओके, एंड सुप्रभा, तमे केमती कोन तमर प्रिपरेशन केमती थिला? आउ एक्चुअली मु गोटे जिंस पचारि के भूल जाय छी, तमन को भी पचारिबे, सुप्रभा तमरो होम एड्रेस भी कहियो मते, एंड समस्त जो माने सुनु छन से माने भी जानिबे जे तमे कोठु बिलोंग करू छो आउ केमती थिला प्रिपरेशन। सुप्रभा सर फर्स्ट तो मोर 2020 रे ग्रेजुएशन सथिला, तो से इयर सीयु सीट कोन मु जानि नथिले, तापर केबे स्टेट बीएड देथिले, एते प्रिपरेशन भलो नथिला तो क्वालिफाई कर नथिले। 2021 तो 2020 रो डिसेंबर रो मु स्टार्ट कर देथिले, हमर प्रियदर्शिनी साहू जो क्वालिफाई करथिले झारखंड रे सेंट्रल बीएड, तो तांकठु अनन्टिस पर के डिसेंबर रो क्लास स्टार्ट करथिले, क्लास तो अपन को आगुरु जाय बट सीयु सीट पई सिलेबस से क्लास स्टार्ट करथिले YouTube रे और अनअकैडमी रे क्लास करथली, मोर प्लस सब्सक्रिप्शन दिथिला, राइट? तो सेथ्रो क्लास करथली, पेडागोजी जे दोटा अधिक मार्क आसथिला तो पेडागोजी क्लास ही हम अधिक करथिले समस्त। सर पई एटा पॉसिबल हैला। अच्छा ओके, तमा घर कोठी सुप्रभा? सर घर ब्रह्मगिरी। ब्रह्मगिरी, अच्छा सुप्रभा कोठी ग्रेजुएशन थिला? पूरा पांच वर्ष एससीएस रे रही छ, माने एससीएस घर टाइप रही जाइ छ। ओके ओके, साधना तमरो घर एड्रेस कहिबो, डिटेल प्रिपरेशन स्ट्रेटजी कहिबो, आ केते मार्क स्कोर करथिल कहिबो सेंट्रल यूनिवर्सिटी कॉमन एंट्रेंस टेस्ट रे? मोर 234 मार्क्स थिला 400 रु, आउ मु राउरकेला रु सेंसवे, मु राउरकेला रु,
ମୁଁ ତ ଆପଣଙ୍କ କ୍ଲାସ ଉପରେ ହିଁ ପୁରା ନିର୍ଭର କରିଥିଲି ମୋର ସିଏଟି କ୍ଲିୟର ହବ ବୋଲି, କାହିଁକି ସେଥିରେ ପେଡାଗୋଜି ବହୁତ ଥିଲା। ଆପଣ ବାର ବାର କ୍ଲାସରେ କୁହନ୍ତି କି 500 MCQ ବାଲା କୋର୍ସ କରିଦବ କରିଦବ, ମୁଁ ସେଇଟା ହିଁ ସବୁ କମ୍ପ୍ଲିଟ କରିଦେଇଥିଲି। ଆଉ ୟୁଟ୍ୟୁବ ଚ୍ୟାନେଲରୁ ତ ବହୁତ କରୁଥିଲି। ରୁମ ଅଲଗା ଅଲଗା ତମକୁ ଏଇଟା ପଚାରିବିନି ଯେ ତମେ କିଛି ଅସୁବିଧା ହଉନି ତ, ମୁଁ ପଚାରିବିନି, ମୁଁ ପଚାରିବି ଯେ ତମେ କାହାରି କିଛି ଅସୁବିଧା କରୁନ ତ? ସାଧନା ତମେ କୁହ ଘର ଆଡ୍ରେସ କୁହ, ଆଉ କେମିତି ପ୍ରିପାରେସନ କଣ କେମିତି ଥିଲା? ମୁଁ ସେଇଟାକୁ କ୍ଲିୟର କରିବା ପାଇଁ ଦେଖୁଥିଲି ଅନ୍ ଏକାଡେମୀରୁ। ଆଉ ଆପଣ ଯୋଉ କହୁଥିଲେ ୟୁଟ୍ୟୁବରୁ ସର୍ଚ୍ଚ କରିକି ଏକ୍ସପ୍ଲୋରିଂ ଗୋଲ୍ରୁ ସବୁ ଦେଖିବ, ସେଇଠୁ ସବୁ କ୍ଲିୟର ହଉଥିଲି। ମୋର ଯାହା ବି ଡାଉଟ ଆସୁଥିଲା କମେଣ୍ଟ ସେକ୍ସନରେ ସବୁ, ଆମେ ମାନେ ଯୋଉ ଫ୍ରେଣ୍ଡସ ମାନେ ଯୋଉ ଡିସ୍କସନ କରୁ ସେଇଥିରେ ତ ବହୁତ ହି ପୁରା କ୍ଲିୟର କଟ ସବୁ ଡିସ୍କସନ ହେଇଥିଲା, ସେଇଠୁ ହିଁ ସବୁ କ୍ଲିୟର ହେଇଥିଲା। ଆଉ ସେଇଟା ହିଁ ମୋର ମେନ୍ ପ୍ରିପାରେସନର ବେସ୍ ଥିଲା, ଆଉ ସେଇଠୁ ହିଁ ପଢିଛି। ମୋର ସିୟୁସିଟିରେ 234 ମାର୍କ ଆସିଥିଲା। ତମମାନଙ୍କର କୋଉମାନଙ୍କର ସବୁ ହରିୟାଣାରେ ବି ସିଲେକ୍ଟ ହେଇଥିଲା ଆଉ ଏଠି ବି ସିଲେକ୍ଟ ହେଇଥିଲା? ସାର୍ ହରିୟାଣା କର୍ଣ୍ଣାଟକ ତିନିଟାରେ ହେଇଯାଇଥିଲା ଆମର, ମୋର ସାଧନା ଆଉ ଜିତେନ୍ଦ୍ରର। ଆଚ୍ଛା ଆଚ୍ଛା ସାର୍, ମୁଁ କର୍ଣ୍ଣାଟକ ପକେଇ ନଥିଲି ଆଉ ବାକି ଯୋଉ ଦୁଇଟା ପକେଇଥିଲେ ସେଇଟା ହେଇଯାଇଥିଲା। ଆଚ୍ଛା ଆଚ୍ଛା, ତ ତମମାନେ ଦୂର ହବ ବୋଲି ଗଲନି ହରିୟାଣା? ହଁ ସାର୍, ସବୁ ଖାଲି ଘରେ ରହିବା ଚକ୍କରରେ ରହୁଛ ଆଉ। ହଁ, ଯଦି ଓଡ଼ିଶା ହେଇଯାଇଥାନ୍ତା ତମ ପାଇଁ ଆହୁରି ବଢିଆ ହେଇଥାନ୍ତା ନା? ସାର ଏଇଟା ନା ଓଡିଶା ଭଳି ଲାଗୁଛି ସାର, ଏଇଠି ନା 90% ଛୁଆ ଓଡିଶାରୁ ଆଉ 10% ହିନ୍ଦୀ କହୁଛନ୍ତି, ମାନେ ଆମେ ସବୁ ଓଡିଆ ହିଁ କହୁଛୁ, ବାକି ମାନଙ୍କୁ କନଭର୍ଟ କରି ହିନ୍ଦୀ କହୁଛୁ। ଆମେ ବାହାରକୁ ଆସିନୁ, ସେମାନେ ଏଇଠିକି ଆସିଛନ୍ତି ଓଡିଶାକୁ। କରେକ୍ଟ କରେକ୍ଟ କରେକ୍ଟ। ନା ହରିୟାଣା ବି ଛୁଆ ପଚାରିଲି ସେମାନେ ବୁଝିଲେ, ସେୟା ସେମାନଙ୍କର ବି ବହୁତ ଓଡିଆ ପିଲା ଅଛନ୍ତି ସାର। ହଁ ହଁ, ତେଣୁ ଆମର ଯୋଉମାନେ ପ୍ରିପେୟାର କରୁଛନ୍ତି ସେଣ୍ଟ୍ରାଲ ୟୁନିଭର୍ସିଟି କମନ୍ ଏଣ୍ଟ୍ରାନ୍ସ ବିଏଡ୍ ପାଇଁ ଜିତେନ୍ଦ୍ର, ତାଙ୍କ ପାଇଁ ତମେ କଣ କହିବ ଯେ କେମିତିଆ ମାହୋଲ ରହୁଛି, ବାହାରକୁ ଯିବାଟା କେତେ ଡିଫିକଲ୍ଟ ନା ବଢିଆ ଆରାମସେ ଘର ଭଳିଆ ଲାଗିବ, କେମିତି ପ୍ରିପେୟାର କରିବା କଥା? ଆଉ ପିଲା ବେଶିକରି କଣ କରନ୍ତି, ଯେମିତି ସୁପ୍ରଭା ବି କହିଲେ ଆଉ ତମମାନଙ୍କ ଭିତରୁ ପ୍ରାୟ ସମସ୍ତେ ସେଣ୍ଟ୍ରାଲ ୟୁନିଭର୍ସିଟି କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ବିଷୟରେ ଜାଣିଥିବ, ବହୁତ କମ୍ ପିଲା ଜାଣନ୍ତି, ବେଶୀ ଷ୍ଟେଟ୍ ବିଏଡ୍କୁ ହିଁ ଫୋକସ୍ କରନ୍ତି। ତ କଣ କହିବ, କେମିତିଆ ଏକ୍ସପିରିଏନ୍ସ ରହିଲା ଜିତେନ୍ଦ୍ର, ତମେ କଣ କହିବ? ଆଉ ମୁଁ ବି ପ୍ରଥମେ ଭାବୁଥିଲି ସେଣ୍ଟ୍ରାଲ ପକେଇବିନି ବୋଲି, ଫାର୍ଷ୍ଟ ପ୍ରଥମ ବର୍ଷ ଜାଣିନଥିଲି ସିୟୁସିଏଟ୍ ଗୋଟେ ଏମିତି କଣ ହଉଛି, ସେଣ୍ଟ୍ରାଲ ଏମିତି ଅଛି ବୋଲି, ସେଥିପାଇଁ ପକେଇ ନଥିଲି, କେବଳ ଷ୍ଟେଟ୍ ବିଏଡ୍ ପକେଇଥିଲି, ସେଇଟା ହେଲାନି। ତାପରେ ଏଇ ଇୟରରେ ମୁଁ କଲି, ଏଠୁ ପକେଇଲି, ମୋ ନାନୀ କେବଳ କହିଲା ପକେଇ ଦେଇଥା, କନଫିଡେନ୍ସ ବଢିବ ପାଇଲେ, ତେଣୁ ପକେଇ ଦେଇଥିଲି, ତାପରେ ହେଲାନି, ଷ୍ଟେଟ୍ଟା ହେଲାନି, ତେଣୁ ଇଆଡେ ଆସିଲି। ଭାବୁଥିଲି କଷ୍ଟ ଲାଗିବ କୁଆଡେ, ପୁଣି ମାଇକ୍ଟା ପାଖକୁ ଆଣ, ମାଇକ୍ଟା ପାଖକୁ ଆଣ। ହଁ, ଘର ଭଳିଆ ଲାଗୁଛି। ଆରେ ତମେ ଦେଖିଥିବ ଜିତେନ୍ଦ୍ରର ଯୋଉ ଟପର ଷ୍ଟକ୍ ମୁଁ କରିଥିଲି, ଖାଲି ହସିଛି ଛୁଆ, ଏଇଟା ମାନେ କଣ ହସ ଫଳ ଖାଇଛି ନା କଣ ହେଇଛି, ସବୁବେଳେ ଖାଲି ହସୁଛି। ସବୁବେଳେ ସ୍ମାଇଲ କରିବା, ହସିବାଟା ଗୋଟେ ଭଲ କଥା। ହଉ ଆଚ୍ଛା, ଜିତେନ୍ଦ୍ର ଯୋଉମାନେ ପ୍ରିପେୟାର କରୁଛନ୍ତି ସେମାନେ କରିବେ ନା ଛାଡିଦେବେ ପ୍ରିପାରେସନ ସେଣ୍ଟ୍ରାଲ ୟୁନିଭର୍ସିଟି? ମୁଁ କହୁଛି ମୋ ହିସାବରେ ବହୁତ ଭଲ ହବ, କାରଣ ପ୍ରାଇସିଂ ବି ବହୁତ ଲୋ ରହୁଛି ସାର,
ତା ସହିତ ଯିବା ଆସିବା ମୁଁ ଯେମିତି ଭାବୁଥିଲି ଆମର ମୁଁ ତ ନୟାଗଡ଼ରେ ଏବେ ତ ଟ୍ରେନ୍ ଆସିଲା ପୂର୍ବରୁ ତ ଟ୍ରେନ୍ ବିଷୟରେ ବି ଜାଣିନଥିଲି ଟ୍ରେନ୍ ଦେଖିନଥିଲୁ ମାନେ ଡର ଥିଲା ଯେ କୁଆଡେ କଣ ଯିବୁ କିଛି ଜାଣିନଥିଲୁ ଆକ୍ଚୁଆଲି ସେମିତି ଗଲା ଥରେ ପଳେଇ ଆସିଲୁ ତାପରେ ଆଉ କିଛି ଡର ନାହିଁ ସାର୍ ବାହାରେ କିଛି ପ୍ରୋବ୍ଲେମ୍ ନାହିଁ ସାର୍ ହରିୟାଣା ବଏଜ୍ କମ୍ ଆସୁଛି ପ୍ରାଇସିଂ ବି କମ୍ ହେଉଛି ସାର୍ ବହୁତ ତେଣୁ ଆଉ ମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି ଏବେ କରିଦିଅନ୍ତୁ ଏକ୍ଜାକ୍ଟଲି ଷ୍ଟାର୍ଟ କରିଦିଅନ୍ତୁ ଆଉ ତାର ରେଗୁଲାର ମେନ୍ ହେଲା ରେଗୁଲାରଲି ରହିଲା ମାନେ ଗୋଟେ କ୍ୱେଶ୍ଚିନ୍ ଟିକେ କ୍ଲିଅର୍ ହେଲାନି ନିଜେ ନିଜେ ପୁଣି ଆଉ ଥରେ ପଛରେ ଧରିକି ତାକୁ ଟିକେ ଟିକେ ସର୍ଭ କରିକି ତାକୁ ଟିକେ କ୍ଲାରିଫାଇ କଲେ ଆଗକୁ ବଢ଼ିଥାନ୍ତି ରାଇଟ୍ ସାଧନା ତମର ସାଧନା ପ୍ରିପାରେସନ ଷ୍ଟ୍ରାଟେଜି କଣ ଥିଲା ରେ କେମିତି ପ୍ରିପେୟାର କରୁଥିଲ ଟୋଟାଲ ଡେ କୁ କେମିତି ଡିଭାଇଡ କରିଥିଲ କୋଉ ଏରିଆକୁ କେତେ ଟାଇମ ଦଉଥିଲ ସାର ମୁଁ ତ ଆଗରୁ ଜାଣିଥିଲି ଥିଲା କି ଆମର ଇମ୍ପୋର୍ଟାଣ୍ଟ ଆଉ ତାପରେ ଜିକେ ବି ଆସୁଥିଲା ଆମର ତ ମୁଁ ପୁରା ସକାଳୁ ଆପଣଙ୍କର କ୍ଲାସ ଦେଖୁଥିଲି 9:00 ଯୋଉ ଜିକେ କ୍ଲାସ ହୁଏ ରାଇଟ ଫ୍ରି କ୍ଲାସ ଆଉ ତାପରେ ଆମର ସନ୍ଧ୍ୟାରେ ଯୋଉ ଡେଲି ଫ୍ରି କ୍ଲାସ ଆସେ ସେଇଟା ତ ମୁଁ ଡେଲି କରୁଥିଲି ଆଉ ପ୍ଲସ କ୍ଲାସ ବି ଆପଣ କରୁଥିଲେ ସେଇଟା ମେନ୍ ମୁଁ ଏଇଟା ହଉଛି କହି ଫୋକସ୍ କରୁଥିଲି ସିୟୁ ସିଏନ୍ଟି କୁ ମେନ୍ କ୍ଲିୟର କରିବା ପାଇଁ ଆଉ ତା ସହିତ ଷ୍ଟେଟ୍ ବିଏଡ୍ ପାଇଁ ବି ପ୍ରିପେୟାର ହଉଥିଲି ଯୋଉଠିକି ସାଇନ୍ସ ଫିଜିକ୍ସ କେମିଷ୍ଟ୍ରି ଏଗୁଡା ସବୁ ଆସେ ତ ଓକେ ଓକେ ସୁପ୍ରଭା ତମେ ରେଗୁଲାରଲି କ୍ଲାସ କରୁଥିଲ ଅନଏକାଡେମିରେ ବି ଆଉ ଲାଇଭ କ୍ଲାସ ବି କରୁଥିଲ ୟୁଟ୍ୟୁବରେ ଆମର ତମେ ବି 500 ସିରିଜ କୁ ଫୋକସ୍ କରିଥିଲ ନା ଅଲଗା କିଛି ବି ଥିଲା ନା ସାର୍ ସେଇଟାକୁ ଫୋକସ୍ କରିଥିଲି ବାକି ଆମର ଯୋଉ ଅନଏକାଡେମିରେ ପ୍ଲସ କ୍ଲାସ ହୁଏ 11 ବେଳେ ଅନଏକାଡେମିରେ ଗୋଟେ ଫିଚର ଥିଲା ବି କିଛି କ୍ୱେଶ୍ଚିନ୍ ମାନେ ତମର କିଛି ଡାଉଟ ହେଲେ ତମେ ଭଏସ୍ ଅନ୍ କରିକି କ୍ଲାରିଫାଇ ବି କରିପାରିବ ତ ସେଇ ଫିଚରରେ ଆମର ବହୁତ ଡିସ୍କସନ ହଉଥିଲା ଯେଉଁଥିରେ ସୁନନ୍ଦା ଦିଦି ଅମୋଲ ଦିଦି ସମସ୍ତେ ଥିଲେ ତ ସେଇଟା ବି ହେଲ୍ପଫୁଲ ହେଇଥିଲା ସାର୍ ଫାର୍ଷ୍ଟ ମୁଁ ଗୋଟେ ଷ୍ଟ୍ରାଟେଜି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଗୋଟେ ଷ୍ଟ୍ରାଟେଜି ବନେଇ ଦେଇଥିଲି କି ଏଇ ଏଇ ଟପିକରୁ ଏଇ କ୍ୱେଶ୍ଚିନ୍ ଆସୁଛି ମୋତେ ଏଇ ଟପିକ୍ କଭର କରିବାର ଅଛି ଦେନ୍ ହଉଛି ମୋତେ ଏତିକି ମାର୍କ ସ୍କୋର କରିବାର ଅଛି ତ ଫାର୍ଷ୍ଟ ମୁଁ ବନେଇ ଦେଇଥିଲି ଦେନ୍ ଆପଣଙ୍କର ସବୁ କ୍ଲାସ କରୁଥିଲି ୟୁଟ୍ୟୁବ୍ ଆଉ ଅନଏକାଡେମିରେ ମକ୍ ଟେଷ୍ଟ ବି ଦଉଥିଲି ତ ଓକେ ଓକେ ସୁପ୍ରଭା ବହୁତ ବଢିଆ କଥା ଆରେ ଗଧା କଣ ସବୁ ଭଲ ତ ନା ମନ ଦୁଃଖ ଅଛି ସବୁ ଠିକ ତ ଆଚ୍ଛା ତମର ଫାର୍ଷ୍ଟ ଇୟର ଶ୍ରଦ୍ଧା ଫାର୍ଷ୍ଟ ଇୟର ର ଏକ୍ଜାମିନେସନ କେବେ ହବ କଣ ଜଣା ପଡ଼ିଲାଣି ଆଚ୍ଛା ନେକ୍ସଟ ମନ୍ଥ ରେ ହବ ଏପ୍ରିଲ ରେ ଓକେ ଓକେ ପ୍ରିପାରେସନ ଠିକ ଠାକ ଚାଲିଛି ସେଥିପାଇଁ ମେନ୍ ମୋଟୋ ଯୋଉଟା ଯୋଉଥିପାଇଁ ତମେ ମାନେ ସେଠିକି ଯାଇଛ ସେଇ ମେନ୍ ମୋଟୋଟାକୁ କେତେବେଳେ ବି ଭୁଲୁ ନଥିବ ସବୁବେଳେ ପ୍ରିପାରେସନ ସେଇ ଅନୁସାରେ କରୁଥିବ କେବଳ ସେଣ୍ଟ୍ରାଲ ୟୁନିଭର୍ସିଟି ଆମର କ୍ରାକ୍ କରିଦେଲେ ଏଣ୍ଟ୍ରାନ୍ସ ବିଏଡ୍ ଏଣ୍ଟ୍ରାନ୍ସ ଦାଟ୍ ୱାଜ୍ ନଟ୍ ଦ ଅଲ୍ଟିମେଟ୍ ଗୋଲ୍ ଅଲ୍ଟିମେଟ୍ ଗୋଲ୍ ଆହୁରି ବହୁତ ଆଗକୁ ଯିବାର ଅଛି ତ ସେଥିପାଇଁ ସେଇ ଜିନିଷଟାକୁ ଫାଇନାଲ ଯୋଉ ଟାର୍ଗେଟ୍ ଆମର ଅଛି ତାକୁ କେତେବେଳେ ଭୁଲିବନି ଆଣ୍ଡ ତମର ଯୋଉମାନେ ୟଙ୍ଗ ମାନେ ଛୋଟ ଭାଇ ଭଉଣୀ ମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଆମେ ନିଶ୍ଚିତ କହିବା ଯେ ସେଣ୍ଟ୍ରାଲ ୟୁନିଭର୍ସିଟି କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ କ୍ୱାଲିଫାଇ କଲେ ସେଠି ତମମାନେ ସିନିୟର ହିସାବରେ ତାଙ୍କୁ ମିଳିଯିବ ଗାଇଡ୍ କରିବା ପାଇଁ କଣ କହିବ ଜିତେନ୍ଦ୍ର ସେଠି ଆମର ହରିୟାଣାରେ ମଧ୍ୟ ବହୁତ ପିଲା ଅଛନ୍ତି ହରିୟାଣା ସେଣ୍ଟ୍ରାଲ ୟୁନିଭର୍ସିଟିରେ ଆଣ୍ଡ ତମ ଏବେ ଯୋଉମାନେ ମାନେ ଇଣ୍ଟର୍ନ ଅଧିକା ଟିକେ ମାସ୍ଟର ରହୁଛି ତାପରେ କୋର୍ସ ଭଲରେ ପଢା ହଉଛି ତାପରେ ଟିଚର ମାନଙ୍କର ଏକ୍ସପିରିଏନ୍ସ ବହୁତ ଅଛି ମାନେ ସେମାନେ ହିନ୍ଦୀ ଆଉ ଇଂଲିଶ ବୋଥ ମଲ୍ଟିଲିଙ୍ଗୁଏଜ କ୍ଲାସ ହଉଛି ସେଇଟା ଟିକେ ମାନେ ପ୍ରୋଫିସିଏନ୍ସି ବଢିବ ସେଣ୍ଟ୍ରାଲ ରେ ପଢିଲେ ଏକ୍ଜାକ୍ଟଲି ତ ବାହାରକୁ ଆସିଲା ମାନେ ଗୋଟେ ଆମର ଏଠି ଇଣ୍ଟର୍ନସିପ ଟା ହଉ କିମ୍ବା ଯୋଉ ଇନ୍ସଟ୍ରକ୍ସନ ହଉ ସବୁ ଇଂଲିଶ କିମ୍ବା ହିନ୍ଦୀ ହଉଛି ତେଣୁ ବାହାରକୁ ଆମେ ତ ଓଡ଼ିଆ ଜାଣିଛେ ଓଡ଼ିଆରେ ପଢେଇ ପାରିବା ଆରାମରେ କିନ୍ତୁ ହିନ୍ଦୀ ଆଉ ଇଂଲିଶରେ ବି ପ୍ରୋଫିସିଏନ୍ସି ବଢିବ ବାହାରକୁ ଆସିଲା ହଁ ତ ସେଣ୍ଟ୍ରାଲ ସ୍କୁଲରେ ବି ତମେ ମାନେ ଇଜିଲି ଆପ୍ଲାଏ କରିପାରିବ କମ୍ଫର୍ଟେବୁଲ ଲାଗିବ ପଢେଇବାକୁ ସୁପ୍ରଭା ତ ତମେ ଯଦି ଚାହିଁବ ତାହେଲେ କେବି ଜେଏନ୍ବି ଡିପିଏସ୍ ଆକୁ ବି ଫୋକସ୍ କରିପାରିବ ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବି ଅଛି ଯୋଉଟା କି ସେଣ୍ଟ୍ରାଲ ସ୍କୁଲ ତ ସିବିଏସ୍ଇ କରିକୁଲମରେ ପଢେଇବାରେ କିଛି ଆଉ ପ୍ରୋବ୍ଲେମ ହବ ନାହିଁ ଆଣ୍ଡ ଲାଙ୍ଗୁଏଜ୍ ପ୍ୟାରିଟି ସଫ୍ଟ ହେଉନି ସେଇଠି ଆମକୁ ହିନ୍ଦୀ କି ଇଂଲିଶ କହିବାରେ ହଁ କରେକ୍ଟ
तो जितेबाला इंटराक्शन कर आराम से कंफर्टेबल लगे ओडिया तो ऑलरेडी तुम पिला कंफर्टेबल अच तो मल्टीलिंगुअल हो पार तो ये गोटे पॉजिटिव पॉइंट आठ सुविधा केमती कौन अच्छी रहा खावाप हॉस्टल सुविधा एंड बस सुविधा कम्युनिकेशन सब जिन विषय किसी मतलब कह श्रद्धा ଭଲ ଟାଇପ୍ ର ଏନଭାୟରମେଣ୍ଟ କିନ୍ତୁ ଯିବା ଆସିବା ଟିକେ ଅଧିକା ଡିଷ୍ଟାନ୍ସ କରିବାକୁ ପଡୁଛି ସେଇଟା ଗୋଟେ ପ୍ରୋବ୍ଲେମ ବୋଲି ଆମେ କହିବା ନା ଚଳିବ କିଛି ଅସୁବିଧା ନାହିଁ ଫାସିଲିଟି ସବୁ ଠିକ ଅଛି ନାଇଁ ସାର୍ ସେଇଟା କିଛି ଅସୁବିଧା ହେବ ବୋଲି ମୁଁ ଭାବୁନି କାହିଁକିନା ଆମେ ଏଠି ଯୋଉ ପଢୁଛୁ ସେଠି ପୁରା ହୋମ୍ ଏନଭାୟରମେଣ୍ଟ ଅଛି ପୁରା ଗୁରୁକୁଳ ଟାଇପ୍ ର ଏନଭାୟରମେଣ୍ଟ ବଡ ବଡ ଗଛ ଆମକୁ ଥଣ୍ଡା ମାନେ ଗରମ ତ ବିଲକୁଲ ଏହସାସ ସବୁ ବେଳେ ଲାଗୁଛି ଆମେ ତ ଯାଏ ଆସିବୁ ଏଠି ଏବେ ବି ଥଣ୍ଡା ହେଉଛି ଓଡିଶାରେ ଓଡିଶାରେ ଏବେ ଗରମ ହଉଥିବ ଏଠି ଥଣ୍ଡା ଲାଗୁଛି ଆଚ୍ଛା ଆଚ୍ଛା ତାହେଲେ ବହୁତ ବଢିଆ ତାପରେ ତ ଏନଭାୟରମେଣ୍ଟ ବହୁତ ବଢିଆ ଅଛି କିନ୍ତୁ ଆମକୁ ସେଠି ଯିବା ପାଇଁ ଯୋଉ ଅଧଘଣ୍ଟା ଟାଇମ୍ ଲାଗୁଛି ଆମେ ସେଇ ଟାଇମ୍ରେ ଆମେ ଆସାଇନମେଣ୍ଟ ଏଭ୍ରି ଏଇଟା ଡିସ୍କସନ୍ କରି ପଳଉଛୁ ବସ୍ରେ ମଜା କରି ଯାଉଛୁ ଆଉ ତାପରେ ସେଠି କ୍ଲାସ୍ କରୁଛୁ ପୁଣି ଖାଇବା ଟାଇମ୍ରେ ପଳେଇ ଆସୁଛୁ କିଛି ଲାଗୁନି ଏଇଟା ଠିକ ଅଛି ସାଧନା ଯେ ତମେ ହଁ ମଜା କରି କରି ପଳଉଛ ବଟ୍ ଡିସ୍କସ୍ କରି କରି ଆସାଇନମେଣ୍ଟ ଯାଉଛ ଏଇଟା କାହିଁ ଓକେ ଓକେ ଠିକ ଅଛି ओके ओके आसला बेलू म्यूजिक शुणी शुणी आस तमे पूरा अलग प्रकार लाइफ ना ताले रॉयल लाइफ सेंट्रल सेंट्रल यूनिवर्सिटी अच्छा तमे डिस्कशन सुन के मते भी इच्छा आइलानी आउ थरे बीएड करिया को सेंट्रल यूनिवर्सिटी रे माने फंड उठे की एंजॉय करी की गप्पा आते करी की अम्मा पिल्ला कहे की हमे आसु ଖୁସି ଲାଗୁଛି ଦେଖିକି ଆଜି ବି ଦେଖିଲି ତମମାନେ ସବୁ ମୁଭି ଯାଇଥିଲ ଷ୍ଟାଟସ୍ ଦେଇଥିଲ ଆଉ କାଲି ପରଦିନ ବି ଦେଖିଥିଲି ତମମାନେ ସବୁ ହୋଲି କେମିତି ସେଲିବ୍ରେଟ୍ କରୁଛ ସମସ୍ତେ ମିଶିକି ତ ଭଲ ଲାଗୁଛି ତମମାନଙ୍କ ସହିତ କନେକ୍ଟେଡ୍ ରହିପାରିଲି ସବୁବେଳେ ଆଣ୍ଡ ଚାହୁଁଛି ନିଶ୍ଚୟ ଆଗକୁ ଯେଉଁମାନେ ତମର ଛୋଟ ଭାଇ ଭଉଣୀ ମାନେ ପ୍ରିପେୟାର କରୁଛନ୍ତି ବା ଏଇ ଭିଡ଼ିଓକୁ ଯେଉଁମାନେ ଦେଖିବେ ସେମାନେ ନିଶ୍ଚିତ ରୂପେ ସେଣ୍ଟ୍ରାଲ ୟୁନିଭର୍ସିଟିକୁ ଇମ୍ପୋର୍ଟାନ୍ସ ଦେବେ ଷ୍ଟେଟ୍ ବିଏଡ୍ ତ ନିଶ୍ଚିତ ଦେବେ ତାକୁ ଇମ୍ପୋର୍ଟାନ୍ସ ତା ସହିତ ସିୟୁସିଏଟ୍ ଏଇ ଯେଉଁ ପ୍ରୋସେସ୍ରେ ତମମାନେ ଯାଇଛ ତାର ଫାଇଦା ନିଶ୍ଚୟ ଉଠାନ୍ତୁ ସମସ୍ତେ ଆମ ଛୁଆମାନେ ସେଠିକି ଆହୁରି ନେକ୍ସଟ ଇୟର୍ରେ ବହୁତ ମାତ୍ରାରେ ଯାଇକି ତମ ସହିତ ଯୋଗ ଦେବେ ବୋଲି ଆଶା କରିବି ଜିତେନ୍ଦ୍ର କଟ୍ ଅଫ୍ କେତେ ଥିଲା ତମ ଟାଇମ୍ରେ ତାପରେ ଯାହା ରିଜର୍ଭେସନ ଲାଗିକି ସେ 200 ଆସପାସ ରହୁଛି ସାର୍ ରାଇଟ୍ ତ ହ୍ୟାଣ୍ଡିକାପ୍ ଟକା ଥିଲେ 100-150 ପାଖାପାଖି ପିଲା ବି ପାଇଯାଉଛନ୍ତି ସୁପ୍ରଭା ତମେ କଣ କହିବ ମାନେ 240 ପାଖାପାଖି ଜଣେ ରଖିଥିଲା ଯଦି ଆଉଟ୍ ଅଫ୍ 400 ତାହେଲେ ସିଓର ହେଇଯିବ ନା ବେଶୀ ନାହିଁ 400-250 ବି ଜଣେ ଟାର୍ଗେଟ ରଖୁ ହଁ କରିଦେବା ଚାନ୍ସ ଅଛି ମାକ୍ସିମମ୍ ତ
तो सीडीपी जने केवल सीडीपी को भी जो फोकस कला ताहले भी पाई जीवो से 25 मार्क्स छाड़ी देले भी टोटल सर मैं एक कथा कह दे सर मोर ना जिसके जीरो नले सिला सर केवल सीडीपी रो मैं 75 को 70 टा क्वेश्चन करथिली आ सर 65 ते मोर 65 की 66 टा ठीक थिला आ सर सेथिरे ही मोर 235 आस्तिला आ सेथि पे मैं क्वालीफाई करछी सर ए पार्ट रे माने पार्ट 1 ने मोर केवल 7 या 10 या 12 मार्क थिला आ एथरे सर बहुत मार्क थिला सेथि मैं 235 पे आइ छी ओके वेरी वेल डन बहुत पेडा गुजी रे स्ट्रांग पॉइंट जोगु हला एते मार्क सर जिके रे नी हां हां साधना जिके रे नी ते मोर क्लास छे सेटा को भी ছাড়া ସେଇଟାରେ ଆଉ କିଛି କୁଳୁ ନାହିଁ କିନ୍ତୁ ଯଦି ଆସୁଛି 50-50 ଲାଗୁଛି କିମ୍ବା ଟିକେ ଟିକେ 19-20 ଲାଗୁଛି ତାକୁ ଆଟେମ୍ପ୍ଟ କରିଥିବା କାରଣ जितेन्द्र तुम पिलाजी हाँ पेडागोजी को फोकस करवा समस्त जानगले जो पेडागोजी को फोकस कर जितेन्द्र कह मत कौ पढ़े प्रिपेयर कर ସବୁ ଜାଣିପାରିବ ଆଉ ନିଜେ ବହି ଖୋଲିକି ପଢିଲେ ଦିଟା କ୍ୱେଶ୍ଚିନ୍ ବି କରିପାରିବନି ଏକ୍ଜାମ୍ ହେଲା ଯାକେ ମେନ୍ ହେଲା କ୍ଲାସ୍ କ୍ଲାସ୍ କଲା ମାନେ ଯେତିକି କ୍ୱେଶ୍ଚିନ୍ ଯେତିକି କନସେପ୍ଟ ଆମେ ଖାଲି କ୍ଲାସ୍ରେ ଡିସ୍କସନ୍ରେ ଆଉ କ୍ୱେଶ୍ଚିନ୍ କରିବାର ଯେତିକି କନସେପ୍ଟ ନିଜେ ଗ୍ରହଣ କରିବ ଆଉ କିଛି ହେବନି କ୍ଲାସ୍ଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ତାପରେ ଅନ୍ୟ ଯାହା ତୁମେ ଯଦି କ୍ଲାସ୍ରୁ ବେସିକ୍ଟା ତୁମର ପଢିଯିବ ତୁମେ ବାହାର ଟିକେ ବାହାରୁ ଦେଖିପାରିବ ବୁକ୍ ସର୍ଚ୍ଚ କରିପାରିବ କରେକ୍ଟ ସାଧନା ମତେ କୁହ ଯେ ସିଡିପି ର କନସେପ୍ଟ ଗୋଟେ ପଟେ ଏମ୍ସିକ୍ୟୁଜ୍ ଗୋଟେ ପଟେ କନସେପ୍ଟ ଆଉ ଏମ୍ସିକ୍ୟୁଜ୍ ୟା ଭିତରୁ କାହାକୁ ଇମ୍ପୋର୍ଟାନ୍ସ ଅଧିକା ଦବା ଦରକାର ଆଉ କୋଉ ଟାଇପ୍ ର କୋରିଲେଟ୍ କରିବା ଦରକାର ସାର ମେନ୍ କରିକି ସିୟୁସିଟ୍ରେ ଆନାଲିସିସ୍ ବେସ୍ କ୍ୱେଶ୍ଚିନ୍ ଆସେ ଆମକୁ ଏମିତି ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବନି କି ଆମେ ଏଇଟା ପଢିଦେଲେ ଏଇଟା କ୍ୱେଶ୍ଚିନ୍ ଆସିବ ପିଆଜେଟ୍ କି ଭାଇଗସ୍ କି ଟିକ୍ ମାରିଦିଅ ହେଇଗଲା ସେମିତି ଆସେନି ଆମେ ଯଦି ସେ ପାଠଟାକୁ ବୁଝିଥିବା ହେଲେ ସେଇଟା ମାଇଣ୍ଡ ଖେଳିକି ଆମେ ସେଠି ଆନ୍ସର୍ କରିପାରିବା ତ ଆମକୁ ମେନ୍ ଫୋକସ୍ ହେଉଛି ଆମେ କନସେପ୍ଟ କ୍ଲିୟର ହେବା ତାପରେ ଯେତେ ପାରିବା କନସେପ୍ଟ କ୍ଲିୟର ହେଇସାରିଲା ପରେ ଆପଣ ଯେଉଁ ଏକ୍ସପ୍ଲୋରିଂ ଗୋଲ୍ରେ କନସେପ୍ଟ କ୍ଲାସ୍ କରନ୍ତି ସେଇଟା ବହୁତ ବେନିଫିସିଆଲ ସେଇଟା କରିସାରିଲା ପରେ ଆମେ ଏମ୍ସିକ୍ୟୁ ଯେତେ ହଉ ପ୍ରାକ୍ଟିସ୍ କରିବା ଆଉ ଡେଲି କନସିଷ୍ଟେନ୍ସ ମେଣ୍ଟେନ୍ କରିବା କଥା କାହିଁକିନା ସେଇଟା ହେଲେ ହିଁ ଆମର ମେନ୍ ବେସ୍ କ୍ଲିୟର ହବ ଆମେ ମାନେ ଜାଣିପାରିବା ଆମେ ଇଭାଲୁଏଟ୍ ନିଜ ନିଜକୁ କରିପାରିବା କି କେତେ ଆମର କ୍ଲିୟର ହେଇଛି ଆଉ ତାପରେ ଏମ୍ସିକ୍ୟୁଟା ପ୍ରାକ୍ଟିସ୍ ତ ମଷ୍ଟ କରିବା କଥା ସାର୍ ओके तो प्राय समस्त तुम मान जहाँ कह सीडीपी इज मोस्ट इम्पोर्टेंट सीडीपी रे सेतिक अटेंड करिवा एंड मोस्ट इम्पोर्टेंट इज श्रद्धा जे एनालिटिकल एंड अंडरस्टैंडिंग बेस्ड क्वेश्चन ही आसु छे यस सर एंड ताकु जदी एनालिटिकल क्वेश्चन बहुत आ अच्छा ताकु बुझी गले हे गला ना श्रद्धा एंड ता सहित बाकी जो पार्ट रहला रीजनिंग तो ए रीजनिंग पार्ट रे एते हाई लेवल रो आसु छे कि जेमते कि बैंकिंग रो एएसओ लेवल रो ଜଣଙ୍କର ଯଦି କନସେପ୍ଟ ଅଛି ସେ କରିଦବ କିଛି ମୁଣ୍ଡ ଘଟେଇବା ଦରକାର ନାହିଁ ଇଜି କ୍ୱେଶ୍ଚିନ୍ ଆସୁଛି ରିଜନିଂର ତ ବହୁତ ବଢିଆ ମତେ ଲାଗୁଛି ଯୋଉମାନେ ଦେଖିଥିବେ ଭିଡିଓ ଯୋଉମାନେ ଦେଖୁଥିବେ ଭିଡିଓ ସେମାନଙ୍କୁ ପୁରା ଗୋଟେ ପ୍ରକାରର ଆଇଡିଆ ପଳେଇ ଆସିବ ତମମାନଙ୍କ ପାଖକୁ ଜଏନ୍ କରିବାକୁ
ଇଣ୍ଟରେଷ୍ଟ ବି ଜେନେରେଟ୍ ହେଇଯାଇଥିବ ଭିତରେ। ମୁଁ ଟ୍ରାଏ କରୁଛି ସେଣ୍ଟ୍ରାଲ ୟୁନିଭର୍ସିଟି କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ଓଡ଼ିଶାର ସବୁ ପିଲାଙ୍କ ପାଖରେ ଯାଇକି ପହଞ୍ଚୁ, ଯେଉଁମାନେ ବିଏଡ୍ର ସ୍ୱପ୍ନ ଦେଖିଛନ୍ତି, ଯେଉଁମାନେ ଟିଚରସିପ୍ର ସ୍ୱପ୍ନ ଦେଖିଛନ୍ତି। ଆଣ୍ଡ ସେଇଥିପାଇଁ ତମମାନଙ୍କୁ ଆଜି କହିଲି ଟିକେ ହେଇଯାଉ ୱାର୍ମ ଅପ୍। ଆଣ୍ଡ ବହୁତ ବହୁତ ଧନ୍ୟବାଦ, ତମମାନେ ଇମ୍ପୋର୍ଟାଣ୍ଟ ଟାଇମ୍ ମୋତେ ମୋତେ ଦେଲ। ଆସାଇନମେଣ୍ଟ ବହୁତ ଲେଖିବାକୁ ପଡ଼ୁଛି, ହରିୟାଣା ବାଲା ବି କହୁଛନ୍ତି ସାର୍ ଲେଖି ଲେଖି ହାତ କାଟିଲାଣି। ଆରେ ଦେଖ ତମେ ତମେ ତ ଆଜି ଘରେ ବସିଲ, ତମେ ଭାବୁଥିଲ କଣ ଏମିତି ଘରେ ବସିକି ସାର୍ଟିଫିକେଟ ଆଣିଥିଲେ ଭଲ ହେଇଥାନ୍ତା କି? ତମେ ନିଜେ କୁହ, ଭଲ ହେଇଥାନ୍ତା? ଏଇଟା ଭଲ ଭାବି ନଥିଲ ତମେ? ନାଇଁ ଭଲ ହେଲା, ତମେ ଯାଇଛ ଭଲ କରିଛ। ହରିୟାଣାରେ ପଢା ହବା ପୂର୍ବରୁ ଝାଡଖଣ୍ଡରେ କ୍ଲାସେସ୍ ଷ୍ଟାର୍ଟ ହେଇଛି ମୁଁ ଜାଣିଛି, ଆଣ୍ଡ ଭଲ କଥା। ସେଣ୍ଟ୍ରାଲ ୟୁନିଭର୍ସିଟିରେ ପଢୁଛ ତ ତାର ଏକ୍ସପେରିଏନ୍ସ ନେଇକି ଆସ କିଛି। ତମ ସିନିୟର ବ୍ୟାଚ୍ରେ ଯେଉଁମାନେ ଯାଇଥିଲେ ହରିୟାଣା ୟୁନିଭର୍ସିଟି, ଯେଉଁମାନେ ଯାଇଥିଲେ ସେମାନେ ଜଷ୍ଟ ବସି ବସି ତାଙ୍କର ସରିଗଲେ, ଏବେ ଯାଇକି ଏକ୍ଜାମ୍ ଦେବେ, ସାର୍ଟିଫିକେଟ୍ ଧରିକି ପଳେଇ ଆସିବେ। ଦେ ୱିଲ୍ ନଟ୍ ହାଭ୍ ଦାଟ କାଇଣ୍ଡ ଅଫ୍ ମେମୋରିଜ୍ ଦାଟ୍ ୟୁ ୱିଲ୍ ଗେଟ୍ ଫ୍ରମ୍ ଦେୟାର୍, ରାଇଟ୍? ତ ଯେଉଁ ମେମୋରିଜ୍ ତମେ ଆଣୁଛ ଦାଟ୍ ଇଜ୍ ଭେରି ଇମ୍ପୋର୍ଟାଣ୍ଟ। ଆଣ୍ଡ ଯେଉଁ ଶିଖିବ ତମେ ଅଫ୍ଲାଇନ୍ କ୍ଲାସେସ୍ରୁ, ସେଠି ଇଣ୍ଟରାକ୍ସନ୍ ଦ୍ୱାରା ଯେଉଁ ଏକ୍ସପେରିଏନ୍ସ ଟିଚର୍ ମାନେ ଅଛନ୍ତି ଭଲ ପଢ଼ଉଛନ୍ତି ବୋଲି କହୁଛ, ତ ତାର ଫାଇଦା ଉଠାଅ, ରାଇଟ୍? ଧୀରେ ଧୀରେ ମାନେ ହୋମ୍ ସିକନେସ୍ ଟା ଦୂରେଇ ଦୂରେଇ ଯାଉଛି, ଆଉ ତମ ମାନଙ୍କ ଭିତରେ ବଣ୍ଡିଂ ବଢି ବଢି ଯାଉଛି। ମିନ୍ସ ଇଟ୍ ଇଜ୍ ଏ ପଜିଟିଭ ଥିଙ୍ଗ୍। ଆଉ ଜିତେନ୍ଦ୍ର, ହଁ ଘର ଘର ଭଳିଆ ତ ଲାଗୁଛି, ଆଉ ଘର କାହିଁ ମନେ ପଡିବ, ଭଲ କଥା। କିନ୍ତୁ ଏମିତି ନୁହଁ ଯେ ଭୁଲିଯିବ, ମଝିରେ ମଝିରେ ଡେଲି କଲ୍ ଟିକେ ଟିକେ କରିକି କଥା ହବ। ଓକେ, ତ ବେଶୀ ଡିଷ୍ଟର୍ବ ମାଇଣ୍ଡକୁ କରିବନି, କନ୍ଷ୍ଟାଣ୍ଟ ରଖିବ ଆଣ୍ଡ ଫୋକସ୍ କରିବ ଯେଉଁଥିପାଇଁ ଯାଇଛ, ଯେଉଁ ରିଜନ୍ରେ ଆମେ ଯାଇଛେ, ଆଣ୍ଡ ଯେଉଁ ପରିଶ୍ରମ କରିକି ସହଜରେ ପାଇନି, ଯେଉଁ ପରିଶ୍ରମଟା ଆମେ କରିକି ପାଇଛେ ତାର ମୂଲ୍ୟ ରଖିବାକୁ ଚେଷ୍ଟା କରିବା। ଆଣ୍ଡ ଅଲ୍ ଦ ଭେରି ବେଷ୍ଟ ଫର୍ ୟୋର୍ ବ୍ରାଇଟ୍ ଫ୍ୟୁଚର, ବହୁତ ବଢିଆ ହଉ। ଆଗକୁ ସିଟେଟ୍ ଦବ, ଓଏସ୍ଏସ୍ଟିଇଟି ଦବ, ସବୁଥିପାଇଁ ପ୍ରିପାରେସନ ଫୋକସ୍ କରୁଥାଉ। ଓକେ ଓକେ, ୱେଲକମ୍। ତମେମାନେ ଆସିଲେ ତ ଗାଇଡ୍ କରିବେ, ଗେଣ୍ଡୁ ମାଳ ସହିତ, ଚିନ୍ତା କରନି। ଓକେ ଓକେ, ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ ଭେରି ମଚ୍। ବହୁତ ବଢିଆ ଲାଗିଲା ଇଣ୍ଟରାକ୍ଟ କରିକି, ଭଲରେ ରହ, ଆରାମସେ ରହ, ନିଜର କେୟାର ନିଅ, ପଢାର କେୟାର ନିଅ, ଆଣ୍ଡ ନିଜ ନିଜର କେୟାର ନିଅ, ଭିତରେ ନିଜ ଭିତରେ ବଣ୍ଡିଂ ଭଲ ରହୁ, କୋପରେସନ କୋଲାବୋରେସନ, ରାଇଟ୍? ଚଲୋ ଠିକ ଅଛି, ଥ୍ୟାଙ୍କ ୟୁ ଭେରି ମଚ୍, ଥ୍ୟାଙ୍କ ୟୁ ଫର ଜଏନିଂ, ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ ସାର୍, ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ ସାର୍।